ହିନ୍ଦୀ ଓ ସଂସ୍କୃତ ତୃତୀୟ ଭାଷା ମନଇଚ୍ଛା ପରିବର୍ତ୍ତନ କରିପାରିବେ ନାହିଁ ମ୍ୟାଟ୍ରିକ ପରୀକ୍ଷାର୍ଥୀ। ବୋର୍ଡର ବଡ଼ ନିଷ୍ପତ୍ତି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ରାଜ୍ୟର ସମସ୍ତ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ମ୍ୟାଟ୍ରିକ ପିଲାମାନେ ମନ ଇଚ୍ଛା ସେମାନଙ୍କର ତୃତୀୟ ଭାଷା ବିଷୟ ପରିବର୍ତ୍ତନ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ସମୟରେ ଛାତ୍ରଛାତ୍ରୀ ହିନ୍ଦୀ କିମ୍ବା ସଂସ୍କୃତ ଯାହା ଇଚ୍ଛାଧୀନ ବିଷୟ ରଖିଥିବେ, ସେହି ବିଷୟରେ ହିଁ ପରୀକ୍ଷା ଦେବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ସାଧାରଣ ଭାବେ ମ୍ୟାଟ୍ରିକ ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ତୃତୀୟ ଭାଷା ମନ ଇଚ୍ଛା ବଦଳାଇଥାନ୍ତି। ଏହା ଫଳରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ପରୀକ୍ଷା ପ୍ରଶ୍ନପତ୍ର ନିଅଣ୍ଟ ପଡ଼ିବା ସହିତ ପରୀକ୍ଷା ପରେ ରୋଲ ନମ୍ବର ଅନୁସାରେ ମୂଲ୍ୟାଙ୍କନ କରିବା ଆଦି କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ମନ ଇଚ୍ଛା ତୃତୀୟ ଭାଷା ପରିବର୍ତ୍ତନ କରିଥିଲେ। କିଛି ପରୀକ୍ଷାର୍ଥୀ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ଓ ସେମେଟିଭ୍ ଆସେସମେଣ୍ଟ 1ରେ ହିନ୍ଦୀ ପରୀକ୍ଷା ଦେଇଥିବା ବେଳେ ସେମେଟିଭ୍ ଆସେସମେଣ୍ଟ 2ରେ ସଂସ୍କୃତ ପରୀକ୍ଷା ଦେଇଥିଲେ। ଅନ୍ୟ କିଛି ପରୀକ୍ଷାର୍ଥୀ ସଂସ୍କୃତ ଭାଷା ଇଚ୍ଛାଧୀନ ବିଷୟ ରଖିଥିବା ବେଳେ ପରୀକ୍ଷା ସମୟରେ ହିନ୍ଦୀ ପରୀକ୍ଷା ଦେଇଥିଲେ। ଏହା ଫଳରେ ମୂଲ୍ୟାୟନ ସମୟରେ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ତୃତୀୟ ଭାଷା ବିଷୟ ପରୀକ୍ଷାକୁ ନେଇ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏବେ ଆଉ ମ୍ୟାଟ୍ରିକ ପିଲାମାନେ ମନ ଇଚ୍ଛା ସେମାନଙ୍କର ତୃତୀୟ ଭାଷା ବିଷୟ ପରିବର୍ତ୍ତନ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ସମୟରେ ଛାତ୍ରଛାତ୍ରୀମାନେ ହିନ୍ଦୀ କିମ୍ବା ସଂସ୍କୃତ ଯାହା ବି ବିଷୟ ଚୟନ କରିଥିବେ, ସେହି ବିଷୟରେ ହିଁ ପରୀକ୍ଷା ଦେବେ। ତ ଫ୍ରେଣ୍ଡସ୍, ଇଏ ହେଉଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.